ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଏଇଠି ମୁଁ, ଗୁଡୁଲୁ, ଗୁନୁ ବାହାରି ଯାଇଥିଲୁ ଫିଲ୍ମ ଦେଖିବାକୁ ଆଉ ଆମ ସହିତ ଭାଇ ଥିଲେ। ଭାଇ ଡ୍ରାଇଭିଂ କରୁଥିଲେ, ଆମେମାନେ ଯାଇଥିଲୁ। ଗୁଡୁଲୁ ଆଉ ଗୁନୁ ଆପଣମାନଙ୍କୁ ହାଏ କହୁଛନ୍ତି। ତାଙ୍କ ହାଏର ପ୍ଲିଜ୍ ରିପ୍ଲାଏ ଦେବେ। ଏଠି ଆମେ ବାହାରି ଯାଇଥିଲୁ କେଉଁଠିକି ନା ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ରେ ଆଜି ଫିଲ୍ମ ଥିଲା। ଯେ କେଉଁ ଫିଲ୍ମ ଥିଲା ତ କହିବିନି, ନାଁ ମେନସନ୍ କରିବିନି, କିନ୍ତୁ ଆପଣମାନେ ସର୍ଟ ଦେଖିଲେ କହିବେ ମୋତେ ଏଇଟା କେଉଁ ଫିଲ୍ମର ସର୍ଟ ଥିଲା। ଏଇଠି ଆମେ ପହଞ୍ଚି ଯାଇଥିଲୁ ସିମ୍ଫୋନି ମଲ୍ରେ। ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଯାଇଥିଲୁ। ଭିତରକୁ ଗଲା ପରେ ଏଇଟା ଫିଲ୍ମର ସର୍ଟ ଥିଲା। ଫିଲ୍ମର ସର୍ଟ ଏତେ ବଢ଼ିଆ ଥିଲା ଆଉ ଫିଲ୍ମ ଲିଟରାଲି ଏତେ ଭଲ ଥିଲା, ଆପଣ ଦେଖିଲେ ହିଁ ଜାଣିପାରିବେ। ସାଙ୍ଗ ସାଙ୍ଗର ବଣ୍ଡିଙ୍ଗ, ବୋଧେ ମୁଁ ଫାଷ୍ଟ ଏମିତି ଫିଲ୍ମ ଦେଖିଥିଲି ଓଡ଼ିଆ ଫିଲ୍ମରେ। ବୋଧେ ମୁଁ ମେ ବି ଦୋସ୍ତି ଗୋଟେ ଫିଲ୍ମ ଥିଲା, କିନ୍ତୁ ସେଇଟା ଏତେ ହାର୍ଟ ଟଚିଂ ନଥିଲା। ଏଇଟା ତା'ଠାରୁ ବହୁତ ହାର୍ଟ ଟଚିଂ ଥିଲା। ସାଙ୍ଗ ପାଇଁ ତା ସାଙ୍ଗ ତା ଭାଇକୁ ବି ମାରିବାକୁ ପଛେଇଲାନି। ବେଷ୍ଟ ଫ୍ରେଣ୍ଡର ମୁଭି ଗୋଟେ ଥିଲା, ଦେଖିବେ। ଆଉ ଆମର ଓଡ଼ିଶାର ଯେଉଁ ପ୍ରାଧାନ୍ୟ ଦଣ୍ଡନାଚ୍ୟର ମୁଭି ଏଇଟା, ସେଥିରେ ଦଣ୍ଡନାଚ କ'ଣ ପାଇଁ ହୁଏ, କ'ଣ ହୁଏ, ତା'ର ଏଠି ସବୁ ରିଜିନ୍ କୁହାଯାଉଥିଲା। ଆଉ ଦେଖିବେ, ବହୁତ ଭଲ ହେଇଛି ଫିଲ୍ମଟା। ଲାଷ୍ଟକୁ ଦେଖନ୍ତୁ। ଏଇ ଫିଲ୍ମକୁ ଦେଖିକି ଆମ ଗୁଡୁଲୁ କାନ୍ଦି ପକାଇଥିଲା। ତା ମଝିରେ ଆମେ ବ୍ରେକ୍ ନେଇକି ଆମେ ଖାଇଥିଲୁ ସାଣ୍ଡୱିଚ୍ ଆଉ ପିଜ୍ଜା, ଏଠି ପପକର୍ଣ୍ଣ ଖାଇ ଦେଇଥିଲୁ। ଖାଇସାରିବା ପରେ ଗୁଡୁଲୁର କାନ୍ଦ ଦେଖନ୍ତୁ, ସେଇଠି କାନ୍ଦୁଛି। ଫିଲ୍ମରେ ଯେମିତି ତା ସାଙ୍ଗ ମରିଗଲା, ସେ ଏଠି କାନ୍ଦୁଛି। ଆମ ଗୁନୁ ବି ଇମୋସନାଲ୍ ହେଇଯାଇଛି। ହଉ, ଦେଖିଲେ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।